ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ଭିଡ଼ିଓରେ ଡିସ୍କସ୍ କରିବା, ଯାହାକି CRP, MBK, EC member, GPLP, mission ଶକ୍ତି, ଏସବୁ ବିଷୟ ଟପିକ୍କୁ କଭର୍ କରିବା। ଏମ୍ବିକେ, ସିଆର୍ପି ମାନଙ୍କ ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉଛି, ସେ ବିଷୟରେ ମଧ୍ୟ ଆମେ ଟପିକ୍ ଡିସ୍କସନ୍ କରିବା। କ'ଣ କରିବେ ଏମ୍ବିକେ, ସିଆର୍ପି ମାନଙ୍କୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ନିଶ୍ଚୟ ଭିଡ଼ିଓ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏବଂ ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତାହେଲେ ମୋତେ ମୋଟିଭେସନ୍ ମିଳୁଛି, ଯାହାଦ୍ୱାରା ଆପଣଙ୍କ କମେଣ୍ଟ ମୁଁ ପଢ଼ିକି ମୁଁ ଆଗକୁ ସେ ଅନୁସାରେ ଭିଡ଼ିଓ ବନାଉଛି। ଆପଣଙ୍କ ନିମନ୍ତେ ମୋତେ ରିସର୍ଚ୍ଚ କରିବାକୁ ପଡ଼ୁଛି। ହଉ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଏ ଭିଡ଼ିଓର ପର୍ପଜ୍ ହେଉଛି ସିଆର୍ପି, ଏମ୍ବିକେ ମାନଙ୍କୁ ଆୱେର୍ କରିବା ପାଇଁ। କାହିଁକି ନା ଗୋଟେ ନ୍ୟୁଜ୍ରେ ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯାହାକି ସିଆର୍ପି, ଏମ୍ବିକେ ମାନଙ୍କ ଏଗନେଷ୍ଟରେ। ତ ସେମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ କହିଛି, ଯାହାକି ଆପଣମାନେ ଆପଣମାନଙ୍କ ଫିଲ୍ଡକୁ ମଜବୁତ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ଏଗନେଷ୍ଟରେ କୌଣସି ସେମିତି ବ୍ୟାଡ଼୍ କମେଣ୍ଟସ୍ କିମ୍ବା ସେମିତି କମ୍ପ୍ଲେଣ୍ଟସ୍ କୌଣସି ଜିନିଷ ନ ଆସିବା ଦରକାର। ଏଇ ଜିନିଷଟା ମୁଁ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି। କିନ୍ତୁ କିଛି ଜଣଙ୍କ ଭୁଲ ପାଇଁ ଆପଣ ସମସ୍ତେ ଅସୁବିଧା ହେଇପାରିବେ। ସେଇଥିପାଇଁ ଆପଣମାନଙ୍କୁ କହୁଛି, ସେମିତି କିଛି ଆକ୍ଟିଭିଟି କରନ୍ତୁ ନାହିଁ। କାହିଁକିନା ଏବେ ଆପଣଙ୍କର ସେଇ ମୋଡ଼୍ରେ ଅଛନ୍ତି ଯେ ଯେମିତି 90 100, ମାନେ ଏବେ ସରକାର ମଧ୍ୟ ଆପଣଙ୍କ ମତାମତ ଶୁଣିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନଙ୍କର ସାଲାରୀ ମଧ୍ୟ ବଢ଼ିବାର ବହୁତ ଚାନ୍ସେସ୍ ଅଛି ଏବଂ ଠିକ୍ ଟାଇମ୍ରେ ଆକାଉଣ୍ଟ ପେମେଣ୍ଟ ମଧ୍ୟ ହେବ ଆଉ ସବୁକିଛି ସୁବିଧା ଆପଣଙ୍କୁ ମିଳିବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଏହି ସମୟରେ ଯଦି ଆପଣ ସେମିତି ଆକ୍ଟିଭିଟି କରିବେ, ଏତେ ମେହନତ କରିକି ଆପଣ ଯେଉଁ ଫିଲ୍ଡ ବନେଇଛନ୍ତି, ସେ ଟାଇମ୍ରେ ଯଦି ଆପଣଙ୍କୁ ସେଇଠୁ ବାହାରିବାକୁ ପଡ଼ିବ, ଆଉ କିଏ ନୂଆ ଆସିବ ଏବଂ ସେ ଆପଣଙ୍କୁ ଯେଉଁ ପରିଶ୍ରମ କରିଥିଲେ, ସେଇଥିରୁ ସେ ନୂଆ ଦରମା ସିଷ୍ଟମ୍ରେ ସେ ରହିଯିବ ଏବଂ ଆପଣ ମଧ୍ୟ ସେଇଥିରୁ ବାଦ ହେଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ବନେଇବାର ଗୋଟିଏ ହିଁ ରିଜନ୍ ଯେ ନିଜ ଫିଲ୍ଡକୁ ଆପଣମାନେ ମଜବୁତ କରନ୍ତୁ, ଖାସ କରି ସିଆର୍ପି ମାନେ ଏବଂ ଏମ୍ବିକେ ମାନେ। ତ ସେଇ ଗଞ୍ଜାମର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ସେ ଭିଡ଼ିଓରେ ଏମ୍ବିକେ କିଛି ଜଣାଉନି ରେଜୁଲେସନ୍, ଯାହା ହେଉଛି ପଇସା ବିଷୟରେ, ଯାହା ଫାଇନାନ୍ସିଆଲ୍ ଇସ୍ୟୁ ବିଷୟରେ ସେ ପଇସା ଖାଉଛି, ଏମିତି ସେମିତି ବହୁତ ଜିନିଷ ଥିଲା। ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିପାରିବେ, ଯାହାକି 2 ଦିନ ତଳେ ସେ ନ୍ୟୁଜ୍ ଆସିଥିଲା ଏବଂ ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ, ଯେହେତୁ ମୁଁ ଆପଣମାନଙ୍କ ନିମନ୍ତେ ଭିଡ଼ିଓ ନେଇ ଆସେ, ସେଇଥିପାଇଁ ଭିଡ଼ିଓ ଦେଖିଲା ପରେ ମୁଁ ଆପଣମାନଙ୍କୁ ଆୱେର୍ କରିବା ପାଇଁ ଏଇ ଭିଡ଼ିଓ ବନେଇଲି। ଏହା ହିଁ ଥିଲା ସର୍ଟ ଭିଡ଼ିଓ। Thank you.